ଆଜି ଉଭୟ ପୁତିନ ଏବଂ ଜେଲେନ୍ସ୍କିଙ୍କ ସହିତ କଥା ହୋଇପାରନ୍ତି ପ୍ରଧାନମନ୍ତ୍ରୀ। ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ପ୍ରସଙ୍ଗରେ ହୋଇପାରେ ଆଲୋଚନା। ସେପଟେ ଯୁଦ୍ଧର 12ତମ ଦିନରେ ବି ରୁଷିଆର ଆକ୍ରମଣ ଜାରି, ଦୁଇ ଦେଶ ମଧ୍ୟରେ ଆଜି ତୃତୀୟ ପର୍ଯ୍ୟାୟ ଆଲୋଚନା। ତୈଳଦର ଉପରେ ଯୁଦ୍ଧର ପ୍ରଭାବ, କ୍ରୁଡ୍ ଅଏଲ୍ ବ୍ୟାରେଲ୍ ପିଛା କମିଲା $139, ଭାରତୀୟ ସେୟାର ମାର୍କେଟରେ ବି ପ୍ରଭାବ, ସେନ୍ସେକ୍ସ 1700 ଏବଂ ନିଫ୍ଟି 480 ପଏଣ୍ଟ ତଳେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, କଳାହାଣ୍ଡି ବିଶ୍ୱନାଥପୁର ହୀରା ନୀଳା କଲେଜର ପୂର୍ବତନ ଅଧ୍ୟକ୍ଷ ରମେଶ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ତନାଘନା। ସୁବର୍ଣ୍ଣପୁର ବିନିକାରେ ମର୍ମନ୍ତୁତ ସଡ଼କ ଦୁର୍ଘଟଣା, ଡୁଙ୍ଗୁରିପାଲି ବଡ଼କଲେ ଗାଁ ନିକଟରେ ଗଛରେ ପିଟି ହେଲା ବରଯାତ୍ରୀ ଗାଡ଼ି, ଦୁଇ ମୃତ, ତିନି ଆହତ, ଭ୍ୟାନ୍ରେ ଫେରୁଥିବା ବେଳେ ବିଳମ୍ବିତ ରାତ୍ରିରେ ଅଘଟଣ। ଉତ୍ତରପ୍ରଦେଶ ନିର୍ବାଚନର ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ, ପୂର୍ବାଞ୍ଚଳର 54 ବିଧାନସଭା ଆସନ ପାଇଁ ଭୋଟିଂ ଜାରି, 613 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟିରୁ ଅଧିକ ଭୋଟର, ମତଦାନ ସରିବା ପରେ ଆସିବ ବୁଥ ଭଙ୍ଗା ମତ। ପୌର ନିର୍ବାଚନ ନେଇ ବଢ଼ୁଛି ତାତି, ଆଜି ନାମାଙ୍କନର ଶେଷ ଦିନ, ପ୍ରାର୍ଥୀ ଘୋଷଣା ନେଇ ବିଜେଡିରେ ବଢ଼ୁଛି ଅସନ୍ତୋଷ। ସେପଟେ ବ୍ରହ୍ମପୁର ମହାନଗର ନିଗମ ପାଇଁ ମେୟର ଭାବେ ମଞ୍ଜୁରଥଙ୍କୁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ, ପୂର୍ବରୁ ସବିତା ସ୍ୱାରଙ୍କୁ ପ୍ରାର୍ଥୀ କରିଛି ବିଜେପି।